ଦୀପାବଳିରେ ବାଣ ଫୁଟାଇବାର ମଜା। ଛୋଟ ଛୁଆଠୁ ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କର ପସନ୍ଦ ବାଣ। ଆଜି ଦୀପାବଳି ଦିନରେ ବି ବିଭିନ୍ନ ବାଣ ଦୋକାନରେ ଲୋକଙ୍କ ପ୍ରବଳ ଗହଳି ଦେଖିବାକୁ ମିଳିଛି। ଦେଶୀ ବାଣ ବା ଉଚ୍ଚ ଶବ୍ଦ ସୃଷ୍ଟି କରୁଥିବା ବାଣ ଉପରେ ରୋକ ଲାଗିଥିବା ବେଳେ କୁମ୍ପି, ଚକ୍ରି, ଝରଝରି, ରକେଟ୍ ଓ ସେଟ୍ଗୁଡ଼ିକ କିଣିବାକୁ ଲୋକେ ଅଧିକ ଆଗ୍ରହ କରୁଥିବା ଦେଖାଯାଇଛି। ବାଣ ବିକା ହେଉଛି ଡିଜିନ୍ରେ ବହୁତ ସଟକ ହିସାବରେ ବିକା ହେଉଛି, ମାନେ ଏଇଟା ବ୍ରାଣ୍ଡେଡ୍ ବାଣ ବିକା ହେଉନି, ଆଉ ନର୍ମାଲ୍ ବାଣ ବିକା ହେଉଛି। ଆଉ ମାନେ ବେଶୀ ଆଗରୁ ଯେମିତି ନନ୍ ବ୍ରାଣ୍ଡେଡ୍ ବାଣ ମିଳୁଥିଲା ତ ବେଶୀ ପ୍ରଦୂଷଣ ହେଉଥିଲା, ଆଜ୍ଞା ବ୍ରାଣ୍ଡେଡ୍ ବାଣ ମିଳୁଛି। ପ୍ରଦୂଷଣ ମୁକ୍ତ ଯେଉଁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ହିସାବରେ ଯେଉଁ ଗ୍ରୀନ୍ କ୍ରାକର୍ସ, ସେଇ କ୍ରାକର୍ସ ହିଁ ଟୋଟାଲି ଆମ ଦୋକାନରେ ରଖିଛୁ, ଯେଉଁଟାକି ଆମେ ସମସ୍ତଙ୍କୁ ବି ସେଇ ଆହ୍ୱାନଟା ଦେଉଛୁ ଯେ ଶୁଭ ଦୀପାବଳି ମନାନ୍ତୁ, ତା ସହିତ ଗୋଟେ ପରିବେଶକୁ ବି ଆପଣ ବଞ୍ଚେଇ ରଖନ୍ତୁ। ସେପଟେ ବାଣ କଟକଣା ପାଇଁ ଜାରି ହୋଇଛି ମାର୍ଗଦର୍ଶିକା। ଉଚ୍ଚ ଶବ୍ଦ ସୃଷ୍ଟି କରୁଥିବା ବାଣ ଫୁଟାଇବା ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଡାକ୍ତରଖାନା, ଶିକ୍ଷାନୁଷ୍ଠାନର 100 ମିଟର ପରିସୀମାରେ ବାଣ ଫୁଟାଇବା ନିଷେଧ କରାଯାଇଛି। ନ୍ୟାୟାଳୟ ଓ ଧାର୍ମିକ ସ୍ଥଳର 100 ମିଟର ପରିସୀମାରେ ବାଣ ଫୁଟାଇବା କଟକଣା ରହିଛି। ଖୋଲା ସ୍ଥାନରେ ଫୁଟାଇ ପାରିବେ ସବୁଜ ବାଣ। 125 ଡେସିବଲରୁ ଅଧିକା ଶବ୍ଦ ସୃଷ୍ଟି କରୁଥିବା ବାଣ ପ୍ରସ୍ତୁତି, ବିକ୍ରି ଓ ବ୍ୟବହାର ନିଷେଧ ରହିଛି। ଯଦି ଇନ୍ କେସ୍ କୌଣସି ପ୍ରକାର ଘଟଣା ଘଟେ ସେଗୁଡ଼ିକୁ ସେମାନେ ଇମିଡିଏଟ୍ ୟୁଜ୍ କରିବେ। ତା ସହିତ ଆମର ମଧ୍ୟ ଟେକିଂ ଟିମ୍ ଅଛନ୍ତି, ପ୍ଲସ୍ ଆମର ଗାଡ଼ି ଆମେ ଟ୍ରାଭେଲିଂ ଗାଡ଼ି ଦେଇଛୁ, ସେମାନେ ବୁଲିକି ଚେକ୍ କରୁଛନ୍ତି। 4 ଗାଡ଼ି ପେଟ୍ରୋଲିଂ ଗାଡ଼ି ଦେଇଛୁ, ସେ ପେଟ୍ରୋଲିଂ ଗାଡ଼ି ଗୁଡ଼ାକ ଯେଉଁ କେନ୍ଦ୍ର ଯେଉଁ ସ୍ଥଳଗୁଡ଼ିକୁ ବାଣ ପରମିଶନ ବିକିବା ପାଇଁ ପରମିଶନ ଦିଆଯାଇଛି ସେଗୁଡ଼ାକ ବୁଲିକି ଚେକ୍ କରୁଛନ୍ତି। ସେମାନେ ଠିକ୍ରେ ଏ ଯେଉଁ ଗ୍ରୀନ୍ କ୍ୟାକର୍ ବ୍ୟବହାର କରୁଛନ୍ତି ନା ନାହିଁ ସେଗୁଡ଼ାକର ମ୍ୟାକ୍ସିମମ୍ ସାଉଣ୍ଡ 125 ଡେସିବେଲ ବୋଲି ଗଭର୍ଣ୍ଣମେଣ୍ଟ କରିଛନ୍ତି, ସେଗୁଡ଼ାକ ଚେକ୍ ପାଇଁ ବି ଆଉ ଗୋଟେ ଟିମ୍ ବି ଆସୁଛି। ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ବାଣ ଫୁଟାଇବାକୁ ଅନୁମତି ଦିଆଯାଇଛି। ନିୟମ ଉଲ୍ଲଙ୍ଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦିଆଯାଇଛି। ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।